ଆଜ୍ଞା କେତେ ଲେବୁଲ୍ ତ ଗଲା ନା, ବ୍ଲକ୍ କୁହା ହେଲା, ଭିଡ଼ିଓ କୁହା ହେଲା, କଲେକ୍ଟର କୁହା ହେଲା, କିଛି ବି ଗ୍ରହଣ ଶୁଣିବାର ନାହିଁ। ତାପରେ ଏତେ ପିଲା ଛୁଆ ଯଦି ସେଦିନ ଛୁଟି ହେଇଥିଲା ବୋଲି ଯଦି ପିଲା ଛୁଆ ଥିଲେ ସବୁ ମରିଯିବା କଥା। ତ ଏ ଅବସ୍ଥା ହେଇଛେ ଆଜି ଯେନ୍ ଏତେ ବ୍ଲକ୍ରେ ବା ଏତେ କଲେକ୍ଟର ମାନେ ଦେଖୁଛନ୍ କେନ୍ ହିସାବରେ, ଏଟା ଗୋଟେ କୁହା ହେଉଛେ ସେଣ୍ଟର ସ୍କୁଲ ବୋଲିକରି, କାହିଁ ସେ ଏତି ଗାଈ ଗୁହାଲ ରହିବାର ଅସୁବିଧା। ପ୍ରତିବର୍ଷ ଯେନ୍ ଖର୍ଚ୍ଚ କରାଯାଉଛି ପଇସା ମାନେ କାଣା ସେ ଉପରେ କାହିଁ ଯାଉଛି ଆଜ୍ଞା, ସେ ସଭାପତି ନା ସେ ମାଷ୍ଟର ନା କିଏ ଏଥିରେ କ'ଣ କିଏ ଅଂଶଗ୍ରହଣ କରୁଛନ୍ତି ଯେ ଆମେ କିଛି ଜାଣିପାରିବା ନାହିଁ। ବର୍ତ୍ତମାନ କାଣ ସ୍କୁଲ ଗୋଟେ ଭଲଟା ହଉ, ଚାରିଆଡ଼େ ବାଡ଼ା ଟିକେ ହଉ, ଆର ଆମର ଗାଁର ବାସିନ୍ଦାମାନଙ୍କେ ବି ମୁଇଁ କହୁଛେ କି ଏଥିରେ ଯେନ୍ ତାସ୍ ଖେଲ ଟାଇମ୍ ପାସ୍ ବା ଜୁଆ ଖେଲ ଯେନ୍ ପୁଡ଼ିଆ ଲାଲ ଥୁକବାଟା ଏଇଟା ଟିକେ ମୁଇଁ ଅନୁରୋଧ କରୁଛି, ଏଇଟା ଟିକେ ବନ୍ଦ କରତେ ବୋଲେ ମୋତେ ଟିକେ ଭଲ ଲାଗ୍ତା। ମୋ ନାଁ ଆଦିତ୍ୟ କୁମାର ପହରିଆ, ମଙ୍ଗଲପୁର। ଯେନ୍ ମଙ୍ଗଲପୁର ସ୍କୁଲର ସ୍ଥିତି ଇ ଭଳିଆ ରହିଛେ, ଯେନ୍ଟାକି ଭାଇଙ୍ଗଲା ମିଶନ ଶକ୍ତିରେ ପିଲାମାନେ ଅଧ୍ୟୟନ କରୁଛନ୍, ସେ ଉପରେ କ'ଣ କହିବେ? ସେ ଉପରେ କହିବାକେ ଗଲେ ତ ଏଇଟା ସାରା ବ୍ଲକର ଅସୁବିଧା ଅଛେ ନା, ଆର ଆଇନ ତ ଆର ଶୋଚନୀୟ ଅସୁବିଧା ଆମର ମଙ୍ଗଲପୁର, ଯେନ୍ଟାକି ଆପଣମାନେ ଦେଖିଲେ ଯେ ପୁରା ଭୋସଲି କର ପଡ଼ିଛେ, ପିଲା ଟୁକେଲ ମାନେ ଯିକରି ମିଶନ ସେ ପିଓ କ୍ୱାର୍ଟର ନେଇ ଯିକରି ପାଠ ପଢ଼ାପୁରି କରୁଛନ୍, ଏଇଟା ବହୁତ ଦୁଃଖର କଥା। ହେ ଯେନ୍ ବିଭିନ୍ନ ଫଣ୍ଡ ଆସୁଛେ ପ୍ରତିବର୍ଷ ସ୍କୁଲ ଟିକେ ଟିକେ ମରାମତି, ସେଟା କେତେ କାର୍ଯ୍ୟକାରୀ ହେଉଛି, କେତେ ଦୂରକେ କାର୍ଯ୍ୟକାରୀ ହେଉଛି ସେଟା ନା ଇ ସ୍କୁଲ କମିଟି ଜାଣିପାରୁଛେ ନା ଗାଁର ଲୋକ ଜାଣିପାରୁଛନ୍, ସେଟା ତ ସେ ବିଭାଗୀୟ ଲୋକ ଏକା ଜାଣିବେ। କାରଣ ଏ ଉପରେ ତଦନ୍ତ ହେବାର କଥା, ହଁ ନିଶ୍ଚୟ, ଏଇଟା ତ ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ହେବା କଥା। ହେ ସଦା ବେଲେ ଏ ଭଳିଆ ଜିନିଷ ଗୋଟେ ଆମକୁ ବହୁତ ଘୃଣନୀୟ ଲାଗୁଛି। ସାର୍, ଜାପାଟନା ଅଞ୍ଚଳରେ ବିଭିନ୍ନ ପ୍ରତିବର୍ଷ ସ୍କୁଲ ଗୁଡ଼ାକ ଯେଉଁ ମରାମତି ପାଇଁ ହେଉ କିମ୍ବା ସ୍ପୋର୍ଟ କମ୍ପୋଜିଟ୍ ଗ୍ରାଉଣ୍ଡ ଗୁଡ଼ାକ ଆସୁଛି, ହେଲେ ତା ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଉନାହିଁ, ସେ ଉପରେ ବିଭିନ୍ନ ସମୟରେ ଅଭିଯୋଗ ହେଉଛି କିନ୍ତୁ କାର୍ଯ୍ୟାନ୍ୱତା ଶୂନ ରହିଛି, ସେ ଉପରେ କ'ଣ କହିବେ? ନାଇଁ, ମୁଁ ତ ଆଗରୁ ଜାଣିନି, ବର୍ତ୍ତମାନ ଗାଁ ଆସି ସମ୍ପର୍କରେ ବ୍ୟାଙ୍କ ଆକାଉଣ୍ଟ ଯାଇଛି ଜଣଙ୍କୁ ସମାଧାନ କରିକି ଦେଖିବୁ। ଏ ଉପରେ ନେଇକି କମିଶନର ପାଖରେ ମଧ୍ୟ ଅଭିଯୋଗ ହେଇଛି, ଆପଣଙ୍କ ପାଖରେ ଅବଗତ ଅଛି ନା ନାହିଁ? କମିଶନର ପାଖରେ ଅଭିଯୋଗ ହେଉଛି ଉପରେ ନେଇକି ବିଗତ ବର୍ଷରେ, ଆପଣ ଜାଣିଛନ୍ତି ନା ନାହିଁ? ଗୋଟେ ପ୍ରେସର ହେଉଛି, ଯେଉଁ ଗ୍ରାଣ୍ଡ ଯାକ ଅଛି ଶିକ୍ଷକମାନଙ୍କୁ ପ୍ରେସର ଦିଆଯାଉଛି, ଯେଉଁ ପୋର୍ଟ ସାମାନ ଅଛି ଫିଜିକାଲି ଗୋଟେ ଦୋକାନରୁ ନେବା ପାଇଁ କୁହାଯାଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ଅଫିସ ତରଫରୁ, ମାନେ ଟେଟ୍ କରାଯାଉଛି ଶିକ୍ଷକମାନଙ୍କୁ, ଆପଣ କ'ଣ କହିବେ?